କଣ ମିଠା ଖାଇବୁ ନା ଛେନାପୋଡ଼ ଛେନାପୋଡ଼ଟା ଖାଇବୁ ଛେନାପୋଡ଼ ଖାଇବ ଖାଲି ଭୋଗ ଥୋଇ ଛେନାପୋଡ଼ କଥା ମିଠା ଖାଇ ଦେଇ ପଳେଇ ରାଜା ଆମର ମିଠା ଖାଇବାକୁ ଠିଆ ହେଇଛି ଏବେ ଖନ୍ଦଳ ମେଳନର ଦ ଏଣ୍ଡ ସରିଛି ତ ଆର ବର୍ଷକୁ ଅପେକ୍ଷା କରୁଛୁ ଆଉ ଥରେ ଗାଦି ତ ନାଡୁ କଣ କହ ଏ ଭିଡିଓଟି ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ ଲାଇକ୍ କରିବେ କମେଣ୍ଟ କରିବେ ସେୟାର କରିବେ ଚାଲନ୍ତୁ ଭିଡିଓଟି ଏଠି ଏବେ ଏଣ୍ଡ କରିବା ଆଉ ଯିଏ ବି ଭିଡିଓ ଦେଖୁଛି ତ ମାନେ କମେଣ୍ଟରେ ଲେଖିଦେବେ କି ଜୟ ଜଗନ୍ନାଥ।